ବର୍ଷା ଲଗାଇଲେ ଅନୁଭବକୁ ହୋଲି ଏକଥାରେ ରାଗି ଗଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ଭଲ ପାଇବା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଫିଲ୍ମରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, କିନ୍ତୁ ଏଇ କିଛି ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଯୋଗୁଁ ଦୁହେଁ ଅଲଗା ହୋଇଯାଇଛନ୍ତି। ଅର୍ଥାତ୍ ବିବାହ ଶେଷ ପରେ ମଧ୍ୟ ଦୁହେଁ ଛାଡ଼ପତ୍ର ନେଇସାରିଛନ୍ତି। ତେବେ ଛାଡ଼ପତ୍ର ପାଇଁ ମଧ୍ୟ ଦୁହିଁଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଖରା ତରା ବର୍ଷା ସବୁବେଳେ ଯାଇ କୋର୍ଟକୁ ଦୌଡ଼ିବାକୁ ପଡ଼ୁଥିଲା। ଏଥିପାଇଁ ଦୁହିଁଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି, ତା ସହିତ ପୁଣି ଅନେକ ମାନସିକ ଯନ୍ତ୍ରଣା ମଧ୍ୟ ଭୋଗିବାକୁ ପଡ଼ିଛି। ତଥାପି ଦୁହେଁ ଚେଷ୍ଟା କରି ଅଲଗା ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହ ଶେଷ ହୋଇଯାଇଛି। ଜାଗୃତିଙ୍କୁ ସେ ବିବାହ କରିସାରିଛନ୍ତି। ତେବେ ବାନ୍ଧବୀ ବୋଲି କହୁଥିବା ଝିଅଙ୍କୁ ହିଁ ସେ ବିବାହ କରିଛନ୍ତି। ଆଉ ସେଥିପାଇଁ ଲୋକେ କହୁଛନ୍ତି ଯେ ଆଗରୁ ହିଁ ଦୁହିଁଙ୍କର ରହିଥିଲା ପ୍ରେମ ସମ୍ପର୍କ, ଆଉ ଏହି କାରଣ ଯୋଗୁଁ ହିଁ ଅନୁଭବ ବର୍ଷାଙ୍କର ହୋଇଛି ଛାଡ଼ପତ୍ର। ତେବେ ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଲୋକେ ଏତେ ପସନ୍ଦ କରୁଥିଲେ, ଦୁହିଁଙ୍କୁ ଅଲିଉଡ୍ର ସୁଆ ଓ ସାରି କହୁଥିଲେ। ଏମିତିକି କିଙ୍ଗ ଏବଂ କ୍ୱିନ୍ ମଧ୍ୟ କୁହାଯାଉଥିଲା ଦୁହିଁଙ୍କୁ ଅଲିଉଡ୍ର। ଦୁହିଁଙ୍କ ଯୋଡ଼ି ମଧ୍ୟ ବେଶ ସୁନ୍ଦର ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଦୁହିଁଙ୍କର ଫିଲ୍ମ ଆସିବ ନାହିଁ କି ଦୁହେଁ କେବେ ବି ଏକାଠି ହେବେ ନାହିଁ। ଏମିତିକି ଅନୁଭବ ପୂର୍ବରୁ ମଧ୍ୟ କହିସାରିଛନ୍ତି କି ବର୍ଷାଙ୍କ ଭଳି ଝିଅଙ୍କ ମୁହଁ ସେ କେବେ ବି ଚାହିଁବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ତେବେ ଏହାରି ମଧ୍ୟରେ ସେ ଯାହା ବି ହେଉ, ଜାଗୃତିଙ୍କୁ ତ ବିବାହ କରିସାରିଛନ୍ତି ଅନୁଭବ। ଦ୍ୱିତୀୟ ବିବାହ ମଧ୍ୟ ସେ ଖୁବ୍ ଧୁମଧାମରେ କରିଛନ୍ତି କଟକରେ, କିନ୍ତୁ ଅର୍ଥାତ୍ ସେ ଯେଉଁଠାରେ ରୁହନ୍ତି ଅନୁଭବ ମହାନ୍ତି ସେଠାରେ ଏପର୍ଯ୍ୟନ୍ତ କୌଣସି ଭୋଜି ଦେଇନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଦେବେ। ଏବଂ ତାଙ୍କର ସାଥୀ କଳାକାର ମଧ୍ୟ ଅପେକ୍ଷା କରିଛନ୍ତି ଯେ କେବେ ହେବ କଟକରେ ଅନୁଭବଙ୍କ ରିସେପ୍ସନ୍ ପାର୍ଟି। ଏନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏମିତିକି ପ୍ରକୃତି ମିଶ୍ର ମଧ୍ୟ ଖୁବ୍ ସୁନ୍ଦର ଭାବରେ କହିଥିଲେ ଯେ ଭାଇଙ୍କର ଭୋଜି ହେବ କଟକରେ, ଆଉ ଆମେ ଖାଇବୁ। ତେବେ ଏତେ ସବୁ ଭିତରେ ବି କୁହାଯାଉଛି ଯଦି ବର୍ଷା ଆସି ଅନୁଭବକୁ ରଙ୍ଗ ଲଗାଇ ଦିଅନ୍ତି ଆଜିର ହୋଲିର ଦିନରେ, ତେବେ ନିହାତି ଭାବରେ ଜାଗୃତି ରାଗି ଯିବେ, ଆଉ ରାଗରେ କିଛି ବି କହିଦେଇପାରନ୍ତି। ତେବେ ଦେଖାଯାଉ ଅନୁଭବ ଓ ବର୍ଷାଙ୍କର କେବେ ଆଉ ମୁହାଁମୁହିଁ ଭେଟ ହେଉଛି ନା ନାହିଁ। ଜୟ ଜଗନ୍ନାଥ।